ନିଶ୍ଚିନ୍ତ କୋଇଲି ଭିତରେ ବାଁ ହାତେ ଯିବ। ପୋଟଳ ପୋଟଳ ଦୁନିଆ ବିକ୍ରି ହୁଏ। ଆଉ ମଉସା ହୁଁ। ଦୀପ ଏ ବର୍ଷ ହଉ ଦୀପ କୁ ହଁ ଦିନରେ ଶୋଇଛି ରାତିରେ ସବୁ ଖାଲି ଅନଉଛି। ତାର ଗୋଟେ ବାହାଘର କରନ୍ତି ବାହାଘର ବି ଲୋକ ମଙ୍ଗୁନାହାନ୍ତି। ଏଇଟା କି ମୂର୍ତ୍ତିଟା? ଏଟା କି ମୂର୍ତ୍ତି? ବାହାଘର ଗଣେଶ କେତେ ଫୁଟଟା? ଏଟା 3 ଫୁଟ। 3 ଫୁଟ। ଇଏ ଦେବେ। ତଡ଼ା ହଉଛି। ଆଜ୍ଞା କେତେ ଦିନ ଲାଗିବ? 2-3 ଦିନ ଲାଗିବ ଆଉ। 2-3 ଦିନ ମାନେ ତଡ଼ା ତଡ଼ି ହଁ ଏଇଟା ଖୋଳା ହବ। ଖୋଳା ହଉଛି। ଲୁଗାପଟା ନେଇକି ଇଏ ବୁଝୁଥିଲେ ଯେ ତାର ଭାଇ ସବୁତକ ବୃଷ ଆସିବ ଝିଅ କଥା ବୁଝିଲା ବୃଷ ଆସି ତାର ହବନି। କେତେ ଦିନ ଲାଗିବ ଭାଇ? ଆଉ 3 ଦିନ। ଆମେ ଦୀପଟା ବା ଗୋଟିଏ ହାତୀ ହେଇସାରିଲାଣି କମ୍ପ୍ଲିଟ୍ ଖୋଳା। ଆଉ ଗୋଟେ ଚାଲିଛି ଖୋଳା ହେଉଛି। ଆଉ ଭିତରେ ମୂର୍ତ୍ତି ଅଛି। ହ୍ୟାଲୋ ଏ ରମଣୀ କହୁଛ ତ? ହଁ ମୁଁ କହୁଛି ମହାଦେବ କହୁଛି ଦିଲ୍ଲୀ ଆରେ ମୁଁ ମହାଦେବ କହୁଛି ଭୁବନେଶ୍ୱରରୁ। ଜାଣିପାରିଲ ତ? କାମ ସରିନି ଚାଲିଛି। ଚାଖେଣ୍ଡେ ମୂର୍ତ୍ତି